ମନ୍ତ୍ରୀ ରତ୍ନ ଭଣ୍ଡାର ଚାବି ହଜିବା ପ୍ରସଙ୍ଗ କୋର୍ଟରେ ଜବାବ ରଖିଲେ ରାଜ୍ୟ ସରକାର ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟର ତର୍ଜମା ଚାଲିଛି ରିପୋର୍ଟର ସ୍ଥିତି ସଂକ୍ରାନ୍ତରେ ଜଣାଇବା ପାଇଁ କିଛି ସମୟ ଦରକାର ଏଥିପାଇଁ ଦୁଇ ମାସ ସମୟ ମାଗିଛନ୍ତି ରାଜ୍ୟ ସରକାର କୋର୍ଟ ସରକାରଙ୍କୁ ଦୁଇ ମାସ ସମୟ ଦେବା ସହ ଆସନ୍ତା ଅଗଷ୍ଟ 21ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ଦିଲ୍ଲୀପ ବରାଳଙ୍କ ପକ୍ଷରୁ ଏ ମାମଲା ଦାୟର ହୋଇଥିଲା ଓ 2018 ମସିହାରେ ରତ୍ନଭଣ୍ଡାର ଚାବି ହଜିଥିବା ଜଣାପଡ଼ିଥିଲା ଯାଞ୍ଚ ପାଇଁ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ଟିମ୍ ଗଠିତ ହୋଇଥିଲା 2018 ନଭେମ୍ବର 29ରେ ରିପୋର୍ଟ ପ୍ରଦାନ କରିଥିଲେ କମିଶନ କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ସାର୍ବଜନୀନ ହୋଇନାହିଁ ପୁଣି ମୁଣ୍ଡ ନେଲା ଭୁବନେଶ୍ୱର କୁଆଖାଇ ନଦୀ ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିଲେ 5 ଜଣ କିନ୍ତୁ 4 ଜଣ ଆଉ ଫେରିଲେନି ଆଜି ସକାଳୁ ଉଦ୍ଧାର ହେଲା 2 ଛାତ୍ରଙ୍କ ମୃତଦେହ ନଦୀରେ ଗାଧୋଇବା ବେଳେ 5 ଛାତ୍ର ବୁଡ଼ି ଯାଇଥିଲେ ଜଣକୁ ଗତକାଲି ଉଦ୍ଧାର କରାଯାଇଥିଲା 2 ଜଣଙ୍କର ମୃତଦେହ ମଧ୍ୟ ଗତକାଲି ମିଳିଥିଲା ଆଜି ସକାଳୁ ଆଉ 2 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି ରାତି ହୋଇଯିବାରୁ ଗତକାଲି ଉଦ୍ଧାର କାର୍ଯ୍ୟ ବନ୍ଦ ଥିଲା କିନ୍ତୁ ଆଜି ସକାଳୁ ପୁଣି ନିଖୋଜ ଛାତ୍ରଙ୍କ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା ଗତକାଲି ବଞ୍ଚୁଆ ଧବଳାହାର ସମ୍ମୁଖ କୁଆଖାଇରେ ସ୍ଥାନୀୟ ଏକ ଘର ଇଞ୍ଜିନିୟରିଂ କଲେଜର 5 ଜଣ ଛାତ୍ର ଗାଧୋଇବାକୁ ଯାଇଥିଲେ ଆଉ ଗାଧୋଇବା ବେଳେ ଅସାବଧାନତା କାରଣରୁ ଗଭୀର ପାଣିରେ ଫସି ଯାଇଥିଲେ ଅଗ୍ନିଶମ ବାହିନୀର 7 ଜଣିଆ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଥିଲେ ଦୀର୍ଘ ସମୟର ଅପରେସନ 4 ଜଣ ଛାତ୍ରଙ୍କର ମୃତଦେହକୁ ଶେଷରେ ଉଦ୍ଧାର କରାଯାଇଛି ଉଦ୍ଧାର କରି ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି ତେବେ କେଉଁଠି ନା କେଉଁଠି ଯେତେବେଳେ ଗତକାଲି ରାତିରେ ଖବର ମିଳିଥିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଅପରେସନ ଆରମ୍ଭ ହୋଇଥିଲା ଏବଂ ଅପରେସନରେ ଯେଉଁ ଟିମ୍ ସାମିଲ ହୋଇଥିଲେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେଉଁ ଯବାନ ଅଛନ୍ତି ଏମାନେ ସମସ୍ତେ ଅପରେସନରେ ସାମିଲ ହୋଇଥିଲେ ବିଶେଷ କରି ଯେତେବେଳେ ଖବର ମିଳିଥିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ଠାରୁ ଲଗାତାର ଭାବରେ ଏ ସ୍ଥାନକୁ ଆସିଥିଲେ ଏବଂ କିଭଳି ଯେଉଁମାନେ ନିଖୋଜ ଥିଲେ ସେମାନଙ୍କୁ ଉଦ୍ଧାର କରାଯିବ ତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି ତେବେ ପୁରା ଅପରେସନର ଷ୍ଟାଇଲ କେମିତି ଥିଲା ସେ ନେଇ ଅଧିକ ଆଲୋଚନା କରିବା ଆପଣ ତ ପୁରା ପାଣି ଭିତରୁ ପ୍ରବେଶ କରିଥିଲେ କେମିତି ଥିଲା ପାଣି ଭିତରେ ଚିତ୍ର ଅର୍ଥାତ୍ ପୁରା ଚିତ୍ର କେମିତି ଘଟଣା ଥିଲା ହଁ ଆମେ କାଲି ସନ୍ଧ୍ୟାବେଳେ ଆମର ବାଲିଅନ୍ତା ଲୋକାଲ ଫାୟାର ଷ୍ଟେସନ ବାଲିଅନ୍ତା ଫାୟାର ଷ୍ଟେସନର ଟିମ୍ ଖବର ପାଇକି ସେମାନେ ରାତିରେ ଆସିକି ଅପରେସନ କରିଥିଲେ ସେଠି ଗୋଟିଏ ଜୀବନ୍ତ ଏବଂ 2ଟା ବଡି ସେମାନେ ପାଇଥିଲେ ମୁଁ ଯେହେତୁ କାଲି ସନ୍ଧ୍ୟା ହେଇଗଲା ଭିଜିବିଲିଟି ଏଠି କମ୍ ଥିଲା ଅନ୍ଧାର ଥିଲା ତ ଆମେ ଆଉ ଅପରେସନ କରିପାରୁନଥିଲୁ ସେମାନେ ଆମର ଷ୍ଟ୍ରାଇକିଂ ଫାୟାର ଫୋର୍ସ ଭୁବନେଶ୍ୱରରୁ ଆମେ ଟିମ୍ ଆସିଥିଲୁ ଲୋକାଲ ବାଲିଅନ୍ତା ଫାୟାର ଷ୍ଟେସନ ମଧ୍ୟ ଆସିଥିଲା ସକାଳେ ଆସିକି ଆମେ ଅଣ୍ଡର ୱାଟର BSET ପିନ୍ଧିକି ଆମର 2 ଜଣ ଡ୍ରାଇଭର ଏବଂ ଆମ ଉପରେ ମଧ୍ୟ ଆମର ସବୁ ଆସିଷ୍ଟ କରିବା ପାଇଁ ଆମର ଡ୍ରାଇଭର ମାନେ ଥିଲେ ଆମେ ଯେତେବେଳେ ପ୍ରଥମେ ପାଣି ଭିତରକୁ ପଶିଲୁ ତ ପାଣିଟା ସ୍ଲୋପିଂ ଟାଇପ୍ର ଥିଲା ତ ଯେଉଁମାନେ ପ୍ରଥମେ 5 ଫୁଟ ଡାହାଣ ପଟେ ଯେଉଁ ବୁଡ଼ି ମାନେ ଗାଧୋଉଥିଲେ ବୋଧେ 5 ଫୁଟ ସେଠୁ ଚିକିଟା ମାଟି ତଳଟା ଥିଲା ତ ସେମାନେ ଚିକିଟା ମାଟିରୁ ସାୟଦ ଖସି ଯାଇଥିବେ ମୁଁ ଯେଉଁ ଜାଗାରେ ଆମେ ବଡିଟି ପାଇଲୁ ସେଠି 20ରୁ 25 ଫୁଟ ପାଣି ଥିଲା ତ ସେଇ ଜାଗାରେ ଏମିତି ସ୍ଲୋପିଂ ଟାଇପ୍ର ହେଇକି ସେଇଟା ଗଭୀର ଥିଲା ତ ନିଶ୍ଚିନ୍ତ ଭାବରେ ଏହା ଆମ ପାଇଁ ଏକ ଚ୍ୟାଲେଞ୍ଜିଂ ଅପରେସନ ଥିଲା ପାଣି ଭିତରକୁ ପ୍ରବେଶ କରିଥିଲେ ପାଣି ସ୍ଥିର ଥିଲା ନା ସୁଅ ଥିଲା ନାଇଁ ଯୋଉ ଜାଗାରୁ ଡାହାଣ ପଟର ପାଣିର ସେଠି ସୁଅଟା ଥିଲା ଏବଂ ସୁଅଟା ଆସ୍ତେ ଆସ୍ତେ ଧୀରେ ହେଇ ଯୋଉ ଜାଗାରୁ ବଡି ଡ୍ରେସ୍ କରୁଥିଲେ ସେଠି ପାଣି ଏତେ ସୁଅ ନଥିଲା କିନ୍ତୁ ଡାହାଣ ପଟେ ପାଣିଟା ସୁଅ ଥିଲା ଯୋଉ ଜାଗାରୁ ସେମାନେ ଆମେ ପଶିଲୁ ସେଠି ସୁଅ ଥିଲା ପାଣି ରାତିରେ ଅପରେସନ କରିବା କେତେ ଚ୍ୟାଲେଞ୍ଜ ହଉଥିଲା ନିଶ୍ଚିନ୍ତ ଭାବରେ ଯେହେତୁ ଏଠି ଏ ଜାଗାରେ କିଛି ଆଲୁଅ ନାହିଁ ତାପରେ ବି ପାଣି ଭିତରେ ପଶିଲେ ପାଣି ଭିତରେ କିଛି ଭିଜିବିଲିଟି ନାହିଁ ପାଣିର ସେ ଜାଗାଟା ଦଳ ଏବଂ ଏମିତି କିଛି ଥିଲା ମାଟି ଫାଟି ମିଶିକି ସେ ପାଣି ଟୋଟାଲି ଡ୍ରାଇଭର ପଶିଲେ ସେଠି କିଛି ଭିଜିବିଲିଟି ଦେଖାଯାଉନଥିଲା ଏବଂ ନିଶ୍ଚିନ୍ତ ଭାବରେ ଚ୍ୟାଲେଞ୍ଜିଂ ହେଇଥିଲା ଯେ ପାଣି ଭିତରେ ଯେଉଁ ଡ୍ରାଇଭର ପଶିବ ତାର ଆମେ ତାକୁ ଆମେ ଦେଖିବା କି ତାର ନିରୀକ୍ଷଣ କରିବା ପାଇଁ ଆମକୁ କିଛି ଅନ୍ଧାର ଥିଲା ଯେହେତୁ ଆମେ ସେଥିଲାଗି ଅପରେସନକୁ ସ୍ଥଗିତ ରଖି ଆମେ ସକାଳେ ଆସି ଅପରେସନ କରିଥିଲୁ ଇଏ ତ ବାଲିଘାଟ କହୁଛନ୍ତି ବାଲିଘାଟ ଏଠି ଗାଧେଇବା ପାଇଁ କୌଣସି ବି ତୁଠ ନାହିଁ କିଛି ତୁଠ ଥିଲେ ସେନା ଗାଧିଥାନ୍ତେ ତୁଠ କିଛି ନାହିଁ ଇଏ ଯୁଆଡ଼େ ଯିବ ଚିକିଟା ମାଟି ବାନି ଖସରା ମାଟି ଟିକେ ଖସିଯିବ ମାନେ ଭିତରୁ ପାଣିର ସୁଅ ବି ବହୁତ ମଧ୍ୟ ଥିଲା ଗାଧିଆର ଉପଯୋଗ ଗାଧିଆ ଉପଯୋଗୀ ମୋତେ ଲାଗୁନଥିଲା ଏଇ ସ୍ଥାନରେ କିଛି ଗାଧେଇବା ପାଇଁ ସୁବିଧା ଗାଧେଇବା ପାଇଁ ଏଇଟା ସୁବିଧା ଜାଗା ନୁହଁ କିନ୍ତୁ ଭୋଜି କରିବା ବି ଆସି ଲୋକ ଗାଧୋଉଛନ୍ତି ସେମାନେ ଯେହେତୁ ଜାଗା ବିଷୟରେ ଅନୁମୋଦ୍ୟ ସେମାନେ ଜାଣିନାହାନ୍ତି ଏ ଜାଗା ବିଷୟରେ କ'ଣ ଗାଧେଇ ଥିବାରୁ ଗୋଡ଼ ଖସିବାରୁ ବୁଡ଼ି ଯାଇଥିବେ ନିହାତି ଭାବରେ ଯଦି ଆମେ ଆଲୋଚନା କରିବା ଅଛନ୍ତି ବାଲିଅନ୍ତ ଥାନା IAS ଅଛନ୍ତି ପୁରା ଘଟଣାକୁ ନେଇ ଆଲୋଚନା କରିବା ସାର୍ ପୁରା ଘଟଣା କ'ଣ ଥିଲା ପ୍ରଥମେ ପୋଲିସ କ'ଣ ସବୁ ଖବର ମିଳିଥିଲା ଏବେକା ସ୍ଥିତି ସବୁ କ'ଣ ରହିଛି ନା କାଲି 5ଟା ବେଳେ ତ ଆମକୁ ଏହା ଖବର ମିଳିଥିଲା ତୁରନ୍ତ ଆମେ ଫାୟାରକୁ ଫୋନ୍ କରି ଲୋକାଲ ଫାୟାର ଷ୍ଟେସନ ଫୋନ୍ କଲୁ ତାପରେ ଆସି ପହଞ୍ଚିଥିଲୁ ଏବଂ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା ଏବେ ତ ସବୁ ମିଳିଗଲା କାଲି 2ଟା ଆମର ଡେଡ୍ ବଡି ରେସ୍କ୍ୟୁ ହୋଇଥିଲା ଆଜି 2ଟା ବଡି ମିଳିଗଲା ପୋଲିସ ସବୁ କୋଉ କୋଉ ପ୍ରସଙ୍ଗ କୋଉ କୋଉ ଦିଗରେ ତଦନ୍ତ କରିବ ଆମେ ଯାହା ଯାହା ଅଭିଯୋଗ ସବୁ ଅଛି ସବୁ ଦିଗକୁ ନଜର ରଖି ତଦନ୍ତ କରାଯିବ ତାଙ୍କ ପରିବାର ଲୋକ କହୁଛନ୍ତି ଯେ ସେଥିପାଇଁ ଘଟଣା ପାଇଁ କଲେଜ କର୍ତ୍ତୃପକ୍ଷ ଦାୟୀ ଅର୍ଥାତ୍ କଲେଜରୁ ପିଲାମାନେ ବାହାରକୁ ଆସନ୍ତି ଏ କଥା କଲେଜ ଜାଣିଛନ୍ତି ନାହିଁ ସେ ଦିଗ କି ତଦନ୍ତ କରାଯିବ ନା ଆମେ ଆକ୍ଚୁଆଲି କଲେଜ ତାଙ୍କର ଆସିଥିଲେ ତାଙ୍କ ମ୍ୟାନେଜମେଣ୍ଟର ଲୋକ ବି ଆସିଥିଲେ ତାଙ୍କୁ ଆଉ
ଯେହେତୁ ଆମର ଏ ରେସ୍କ୍ୟୁରେ ଆମେ ବ୍ୟସ୍ତ ଥିଲୁ ସେମିତି କିଛି ପଚରା ପଚରି ଆମେ କରିପାରୁନୁ। ତାପରେ କେସ୍ ହେଲା ପରେ ରିଏଲ୍ ତାର ସବୁ ଦିଗକୁ ନେଇ ଆମେ ପଚରା ପଚରି କରିବୁ। କୁହାଯାଉଛି ଏହି ସ୍ଥାନରେ ବିଶେଷ କରି ବାରମ୍ବାର ଘଟଣା ଘଟୁଛି, କିଛି ପ୍ରଶାସନକୁ ଜଣେଇବେ ଯେ ଏଠା କିଛି ଫଳକ ଲଗାଯାଉ କି ଲୋକମାନେ କେମିତି ସ୍ଥାନ ନ ଆସିବେ କିଛି କୁହାଯିବ। ହଁ, ଏଇ ଗତ ମାସେ ଦେଢ଼ ମାସ ତଳେ 2 କିଲୋମିଟର ଦୂରରେ ବି ଗୋଟେ ଇନ୍ସିଡେଣ୍ଟ ହେଇଥିଲା, ସେଠି 3 ଜଣ ପିଲା ଏଇ ନଦୀରେ ବୁଡ଼ିଥିଲେ। ତେଣୁ ଆମେ ପ୍ରଶାସନ ସ୍ଥାନୀୟ ପ୍ରଶାସନ ତରଫରୁ ଏରିଆର ଗୋଟେ ସେନ୍ସିଟାଇଜେସନ କରିକି ତାର ବୋର୍ଡ ଫୋର୍ଡ ମାରିକି କେମିତି କ'ଣ କରାଯିବ ତାର ଆଲୋଚନା କରିବୁ। ନିହାତି ଭାବରେ ଅପରେସନ ସରିଛି, କିନ୍ତୁ କଥା ହେଉଛି ଯେଉଁ ସ୍ଥାନରେ ଏଭଳି ଘଟଣା ବାରମ୍ବାର ଘଟୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ସ୍ଥାନରେ କିଭଳି ଆଗକୁ ଏଭଳି ଘଟଣା ନ ଘଟିବ ତା ଉପରେ କିଭଳି ପ୍ରଶାସନ ନଜର ରଖୁଛି ତାକୁ ତା ଉପରେ ସମସ୍ତଙ୍କ ନଜର ରହିଛି। କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜୁ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।